ସେ ତ ଦଗା ଦିଆ, ସେ ତ ଭକତ ଭାବରେ ବନ୍ଧା, ବଡ଼ ବିନୋଦିଆ କଳା ଠାକୁର ଏହାରି ପ୍ରେମରେ ପଡ଼ିଛନ୍ତି ସୁଦୂର ୟୁରୋପର ଜଣେ ବିଦେଶୀ ଯାହାଙ୍କ ନାମ ଲୀଳାବତୀ ଦାସୀ। ଜଗନ୍ନାଥ ଏବଂ ଶ୍ରୀକୃଷ୍ଣଙ୍କ ପ୍ରେମରେ ପଡ଼ି ବାଲେଶ୍ୱରରେ ଆସି ପହଞ୍ଚିଛନ୍ତି ଏବଂ ଏଇଠାରେ ପାଖାପାଖି 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି ମହାପ୍ରଭୁ ଶ୍ରୀକୃଷ୍ଣ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ସେବା କରିଚାଲିଛନ୍ତି, ଦିନ ରାତି ଏକ କରିଦେଇଛନ୍ତି ତାଙ୍କରି ପ୍ରେମରେ। ଆମ ସହିତ ସେ ଅଛନ୍ତି, ଆପଣ ଦେଖୁଛନ୍ତି, ଏ ହେଉଛନ୍ତି ସେଇ ଯେଉଁ ବିଦେଶିନୀଙ୍କ କଥା କୁହାଯାଉଛି, ଇଏ ହେଉଛନ୍ତି ସେଇ ଲୀଳାବତୀ ଦାସୀ। ତାଙ୍କର ପ୍ରକୃତ ନାମ ଯାହା ହେଇଥାଉ ନା କାହିଁକି, ସେ ଯେହେତୁ ସେ ମହାପ୍ରଭୁଙ୍କୁ ସମର୍ପି ଦେଇଛନ୍ତି ସେଥିପାଇଁ ତାଙ୍କ ନାମ ମଧ୍ୟ ସେଭଳିଆ ରଖିଛନ୍ତି ଲୀଳାବତୀ ଦାସୀ। ଆଜ୍ଞା ମ୍ୟାଡ଼ାମ୍, ଆପଣଙ୍କୁ ପ୍ରଥମେ ତ ଅର୍ଗସ୍ ନ୍ୟୁଜ୍ ତରଫରୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ହରେ କୃଷ୍ଣ। ତ ମ୍ୟାଡ଼ାମ୍, ପ୍ରଥମେ ଜାଣିବା ପାଇଁ ଚାହିଁବି, ଆପଣ କେବେଠୁ ୟୁରୋପରୁ ଓଡ଼ିଶା ଆସିଲେଣି, କେମିତି ଶ୍ରୀକୃଷ୍ଣଙ୍କ ସହ ଆପଣ ବାନ୍ଧି ହେଲେ ଏବଂ ତା ସହ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରେମରେ ପଡ଼ିଲେ ଏବଂ ମହାପ୍ରଭୁଙ୍କୁ ଆପଣ ସମର୍ପି ଦେଲେ, ଇଏ କେମିତି କ'ଣ ଭାବ ବା ସଂଯୋଗ କେମିତି କ'ଣ ହେଲା? କଲିୟୁଗ ପାବନ ଅବତାରୀ ଶ୍ରୀ କୃଷ୍ଣ ଚେତନ ମହାପ୍ରଭୁ 500 ବର୍ଷ ପୂର୍ବେ ଅବତୀର୍ଣ୍ଣ ହେଇଥିଲେ ଆଉ ସେ କହିଲେ ମୋର ନାମ ସବୁ ଏ ପୃଥିବୀରେ ଯେତେ ଗ୍ରାମ ଅଛି ମୋର ନାମ ପ୍ରଚାର ହେବେ, ଏ ଭବିଷ୍ୟବାଣୀ ପୂରା କରିବା ପାଇଁ ମହାପ୍ରଭୁ ମୋର ଗୁରୁ ମହାରାଜ ଶ୍ରୀଲ ଭକ୍ତି ବୈଭବ ପୁରୀକ ସ୍ୱାମୀ ମହାରାଜକୁ କେତେ ସ୍ୱପ୍ନା ଦେଶ କରିଥିଲେ, କହିଲେ ତୁମେ ପାଶ୍ଚାତ୍ୟ ଦେଶକୁ ଯାଅ, ମୋର ନାମ ପ୍ରଚାର କର। ମୁଁ ଆମର ଦେଶରେ ରହିଥିଲି ସେତେବେଳେ ମୁଁ ଅବିଦ୍ୟା ସାଗରରେ ବୁଦ୍ଧି ରହିଥିଲି ଆଉ ଗୁରୁ ମହାରାଜ କୃପାରେ ମୁଁ ଶ୍ରୀ ରାଧା ଗୋବିନ୍ଦ ଗୌଡ଼ ମଠକୁ ଆସିଲି। ଆମର ଦେଶରେ ଏଇ କେତେ ମଠ ଅଛି, ସେଠି ମୁଁ ସେବା କରିଥିଲି ଆଉ ଗୁରୁ ମହାରାଜ କହିଲେ ବୃନ୍ଦାବନକୁ ଯାଅ, ସେଠି ରାଧାକୃଷ୍ଣ ଜନ୍ମସ୍ଥାନ ଆଉ ଲୀଳାସ୍ଥାନ ମୁଁ ଦର୍ଶନ କରିପାରିଲି ଆଉ ଗୁରୁ ମହାରାଜ କହିଲେ ତୁମେ ଭାରତରେ ରୁହ ଆଉ ଏମିତି ମୁଁ ରହୁଛି। ଗୁରୁ ମହାରାଜ ମୋତେ ନେଇଗଲେ କିଛି ଶ୍ରୀକୃଷ୍ଣ ଚିତ୍ତାନ ମିଶନର ଶାଖା ଦର୍ଶନ କରିବାକୁ ମୁଁ ଛାଇଥିଲି ବୃନ୍ଦାବନ ମାୟପୁର ପୁରୀ ବିଶାଖାପାଟନମ ଆଉ ଅନନ୍ୟ ଶ୍ରୀ ଶାଖା ଛାଇଥିଲି ଶ୍ରୀକୃଷ୍ଣ ଚିତ୍ତାନ ମିଶନ ଶାଖା। ଏମିତି ମୁଁ ଏ ପତେକୁ ଆସିଲି ଶ୍ରୀ ରାଧା ମାଧବ କୁଞ୍ଜ ବିହାରୀ ମନ୍ଦିର ଏ ଖନ୍ତପଦ ବାଲେଶ୍ୱର ଆଉ ଏ ପତେ ବହୁତ ସୁନ୍ଦର ଠାକୁର ଅଛି, ବିଗ୍ରହ ଅଛି, ବହୁତ ଭଲ କୀର୍ତ୍ତନ, ମୋତେ ଏତେ ଭଲ ଲାଗିଲା କୀର୍ତ୍ତନ। ଆଉ ଆପଣ ଜାଣିଥାନ୍ତୁ ଯେକି ୟୁରୋପରେ ଆପଣ କହୁଛନ୍ତି ଗୋଟିଏ ଗୌଡ଼ୀୟ ମଠ ଅଛି, ଆପଣ ସେଠି ମଧ୍ୟ 10 ବର୍ଷ ସେବା କରିଛନ୍ତି, ଆପଣ ଚାହିଁଥିଲେ ଆପଣ ସେଇଠାରେ ରହିଥାନ୍ତେ ଏବଂ ସେଇଠାରେ ରହିକି ବି ଭଗବାନଙ୍କ ସେବା କରିପାରିଥାନ୍ତେ, କାହିଁକି ଆପଣ ଓଡ଼ିଶା ଆସିଲେ, ଓଡ଼ିଶାର ମହାପ୍ରଭୁଙ୍କୁ ଭେଟିଲେ, କ'ଣ ଏମିତି ଅଭିଳାଷ ଥିଲା ନାଇଁ ଯେ ଆପଣ ସେଠି ସେବା ନ କରିକି ଓଡ଼ିଶାକୁ ପଳେଇ ଆସିଲେ? ଆମର ଦେଶରେ ଏ ମଠ ସେ ବହୁତ ଭଲ ଥିଲା, ମୁଁ ବହୁତ ଶିଖିଗଲି, କିନ୍ତୁ ଏ ପତେ ଏ ସାଧୁ ସଙ୍ଗ ଆହୁରି ଭଲ ଲାଗିଲ, ଭଲ ଭଲ ହରିକଥା କୀର୍ତ୍ତନ, ମୋତେ ଏ ଓଡ଼ିଆ କୀର୍ତ୍ତନ ବହୁତ ଭଲ ଲାଗୁଛି ଆଉ ଏ ଏ ପାଖା ହରିକଥା ଏ ପତେ ହେଉଛି ଆଉ ସେ ପତେ ମୁଁ ଏମିତି ପାଇଲି ନାହିଁ ନା, ଏତେ 10 ବର୍ଷ ପରେ ଆଉ କିଛି ଅରିଖା ତ୍ୱାକ ରହିଥିଲା। ଆମର ଦେଶରେ ବି ଏ କଲ୍ଚର ଫେଭରେବଲ୍ ନାହିଁ, ଅନୁକୂଳ ନାହିଁ, ସବୁ ବାହାରେ ବହୁତ ଅଲଗା 300 ତୀଖା ଛାଏ ଆଉ ଲୁକ ଏ ଅଲଗା ପ୍ରକାର ଲୁକ ଏବଂ ଏତି ଲୁକ ବହୁତ ସ୍ନେହ କରୁଛନ୍ତି, ସାହାଯ୍ୟ କରୁଛନ୍ତି ଆଉ ସେ ଏତେ ସ୍ୱାଭାବିକ ଅଛି, ସେ ଭକ୍ତି କରିବାକୁ କୀର୍ତ୍ତନ କରିବ ହରିକଥା ଶୁଣିବ ଏତେ ସ୍ୱାଭାବିକ। ଯେଉଁ କଥା କହୁଛନ୍ତି ସେଠି ସେମିତି ପରିବେଶ ନାହିଁ, କେବଳ ପଇସା ଟଙ୍କା ପଛରେ ଦୌଡ଼ୁଛନ୍ତି, ଆପଣଙ୍କୁ ଏଠି ସ୍ନେହ ଶ୍ରଦ୍ଧା ମିଳିଲା, କେତେ ବର୍ଷର ଅଭିଯାନ ଥିଲା ଯେ ଆପଣ ଆସିଲେ ଏବଂ ଏମାନଙ୍କ ସହ ଓଡ଼ିଆ ସଂସ୍କୃତି ସହ ବା ଜଗନ୍ନାଥ ସଂସ୍କୃତି ବା କୃଷ୍ଣଙ୍କ ପ୍ରେମରେ ପଡ଼ିଗଲେ ଆଉ ବାନ୍ଧି ହେଲା ନାହିଁ ଏବଂ ଆପଣଙ୍କୁ ସେଠିକାର ପରିବେଶ ଭଲ ଲାଗିଲା ନାହିଁ, କେମିତି କ'ଣ ମହାପ୍ରଭୁଙ୍କ ସହିତ ଆପଣଙ୍କର କେମିତି କ'ଣ ଭାବ ଲାଗିଗଲା?
ମହାପ୍ରଭୁଙ୍କ ସହିତ ଆପଣଙ୍କର କଣ କେମିତି ଭାବ ଲାଗିଗଲା ଯୋଉଟାକି ଆପଣ କହୁଛନ୍ତି ସେଠି ଆମର ଲୋକଙ୍କ ସହିତ ପରିବେଶ ସେମିତି ନାହିଁ, ଏଠି ଲୋକମାନେ ଆପଣଙ୍କୁ ବହୁତ ଭଲ ପାଉଛନ୍ତି, ଏଠିକାର ଠାକୁର ଭଲ ଲାଗୁଛନ୍ତି, ଏଠିକାର ଭକ୍ତ ଭଲ ଲାଗୁଛନ୍ତି, ଆପଣଙ୍କ ସହିତ ମହାପ୍ରଭୁଙ୍କର ପ୍ରେମ କେମିତି କଣ ହେଲା? କେମିତି ହେଲା ପ୍ରେମ କହିପାରିବ ନାହିଁ ନା, ସେ ମହାପ୍ରଭୁଙ୍କର କୃପାରେ ଆସୁଛି, ନିଜର କିଛି ନାହିଁ ନା, ମୋର ନିଜର ଭଲ କାମ କିଛି ନାହିଁ, ସବୁ ଗୁରୁ ମହାରାଜ କୃପା ଭଗବାନ କୃପାରେ ଆସିଲ ସେ ତେବେ ଇଚ୍ଛା ଆସିଲା ଅଧିକା ସେବା କରିବା ସାଧୁ ସାଙ୍ଗ କରିବାକୁ, ସବୁ ଗୁରୁ ମହାରାଜ କୃପା। କେମିତି ଲାଗିଲା ଦେଖିଲେ ମହାପ୍ରଭୁ ଚୈତନ୍ୟ ଏବଂ ଜଗନ୍ନାଥ? କେବେ ଜଗନ୍ନାଥଙ୍କୁ ଆଗରୁ କେବେ ଦେଖିଥିଲେ ନା? ଯେଉଁଦିନ ପ୍ରଥମେ ଦେଖିଲେ ଆପଣ ମହାପ୍ରଭୁଙ୍କୁ, ସେଦିନ କେମିତି ଅନୁଭୂତି ଥିଲା? ଯେଉଁଦିନ ପ୍ରଥମେ ଆପଣଙ୍କ ଆଖିକୁ ଦେଖା ହେଲେ ମହାପ୍ରଭୁ ଦେଖା ହେଲେ, ସେଦିନଙ୍କର ଅନୁଭୂତି କେମିତି କ'ଣ ଥିଲା? ମୁଁ ପ୍ରଥମେ ଦେଖିଲି ରଥଯାତ୍ରାରେ ନା, କାରଣ ମୁଁ ଶ୍ରୀମନ୍ଦିର ଭିତରେ ଯାଇପାରିବି ନାହିଁ ଭିତରକୁ, ଆଉ ରଥଯାତ୍ରାରେ ମୁଁ ଦେଖିଲି ଏତେ ଲୋକ, ବହୁତ ବିଧା ଥିଲା, ଆଉ ପଦ ପଦ ରଥ ବହୁତ ସୁନ୍ଦର, ଆଉ ଜଗନ୍ନାଥ ଉପରେ ପଶିଥିଲେ ଆଉ ହସିଲେ, ତାଙ୍କ ଆଖି ଦେଖିଲେ ଖାଲି ସେ ପଣ୍ଡମାନେ ସବୁ ପହିଲେ ଆଖି ସାମ୍ନାରେ ଛିଡ଼ା ହେଇଥାନ୍ତେ ଭଲ ଲାଗେ ନାହିଁ ନା, ସାଇଡ଼ରେ ଛିଡ଼ା ହେଇଥାନ୍ତେ ଭଲ ହେଇଥାନ୍ତା, ଏ ବହୁତ ଆନନ୍ଦ ଲାଗିଲା। ଜଗନ୍ନାଥଙ୍କର ଆଖି ଆପଣଙ୍କୁ ବାନ୍ଧିଦେଲା ନା କ'ଣ? ହଁ, ତାଙ୍କର ପଦ ପଦ ଆଖି, ଆଉ ସେ ଜଗନ୍ନାଥ ବହୁତ ଭକ୍ତ ବଛାଳ, ସେ ପ୍ରେମରେ ତାଙ୍କର ଭକ୍ତ ଦେଖୁଛନ୍ତି ତାଙ୍କ ଆଖିରେ, ଏମିତି ଲାଗିଲ ସେ ମୋତେ ବହୁତ ସ୍ନେହ କରୁଛନ୍ତି ମୋତେ ଲାଗିଲ ଜଗନ୍ନାଥ, ଏମିତି ବହୁତ ଆନନ୍ଦ ଲାଗିଲ ଜଗନ୍ନାଥ ଦର୍ଶନ କରିବାକୁ। ସେଠୁ ଭାବିଲେ କେମିତି ମହାପ୍ରଭୁଙ୍କର ସେବା କରିବେ ପ୍ରତିଦିନ ନା କ'ଣ? କ'ଣ କ'ଣ ସବୁ ସେବା ଚାଲିଛି ମହାପ୍ରଭୁଙ୍କର ଏଠି? ଆପଣ ଦୈନିକ ଆପଣ ସକାଳୁ ଉଠୁଛନ୍ତି, ଆମେ ଦେଖୁଛୁ ତୁଳସୀ ବି ତୁଳୁଛନ୍ତି, ତୁଳସୀ ଲଗାଉଛନ୍ତି, ଏସବୁ କଥା ଆପଣ ଦେଖୁଥିବେ ଏଠି, ଏଠିକାର ଲୋକଙ୍କୁ କେମିତି କ'ଣ ଲାଗୁଛି ଆପଣଙ୍କୁ? ମୁଁ ଶୁଣିଲି କୃଷ୍ଣଙ୍କର ପ୍ରିୟ ଅଛି କୀର୍ତ୍ତନ, କୀର୍ତ୍ତନ ସଙ୍ଗୀତ କରିବା, ଏଇଟା କୃଷ୍ଣଙ୍କର ପ୍ରିୟ, ଆଉ ଏଇଠି ବି କଳିଯୁଗରେ ଧର୍ମ ଅଟେ, ସଂକୀର୍ତ୍ତନ କରିବା କଳିଯୁଗ ଧର୍ମ। କ'ଣ କ'ଣ ସଂକୀର୍ତ୍ତନ ସବୁ ସକାଳୁ କରନ୍ତି, କେମିତି କ'ଣ ଭଲ ଶୁଣେଇବେ ଆମକୁ, କ'ଣ ସଂକୀର୍ତ୍ତନ ଚାଲେ ଆପଣଙ୍କର? ଏ ବହୁତ କୀର୍ତ୍ତନ ଅଛି, ଏବେ ବହୁତ ସାଉଣ୍ଡ ଅଛି, ଆମେ ଜାଣିପାରିବେ, ଦର୍ଶକମାନେ ଆପଣଙ୍କ କଥାକୁ ଶୁଣିପାରିବେ ଏବଂ ଆପଣଙ୍କ ସଂକୀର୍ତ୍ତନକୁ ମଧ୍ୟ ଶୁଣିପାରିବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଉ ଏ କୀର୍ତ୍ତନ କୃଷ୍ଣଙ୍କର ପ୍ରିୟ, ଆଉ ଫୁଲ ହାର ବି ବହୁତ ଭଲ ପଡ଼ିଥାନ୍ତି, ଫୁଲ କୃଷ୍ଣ ପାଇଁ ଫୁଲ ଲଗାଇବା, ଫୁଲ ହାର ତିଆରି ପଡ଼ାଇବା, ଆଉ ତୁଳସୀ ହାର ଏମିତି ତୁଳସୀ ସେବା କରିବା, ଫୁଲ ସେବା କରିବା, ଏଇଟା ତାଙ୍କର ପ୍ରିୟ କୃଷ୍ଣଙ୍କର। ଆଚ୍ଛା ମ୍ୟାଡ଼ାମ୍, ଆମେ ଜାଣିବା ପାଇଁ ଚାହିଁବୁ କେଉଁଭଳି ଭାବେ ଜଗନ୍ନାଥଙ୍କର ଆମେ ଦେଖିଛୁ ଆପଣ କିଛି ଯେଉଁ ଅଷ୍ଟ କହୁଛନ୍ତି ଶ୍ଲୋକ ହଉ, ଏଗୁଡ଼ା ସବୁ ମଧ୍ୟ ଆପଣ ଆରାମସେ ଓଡ଼ିଆରେ ବୁଲିପାରୁଛନ୍ତି, ପଢ଼ିପାରୁଛନ୍ତି, ମହାପ୍ରଭୁଙ୍କ ପାଖରେ ସେବା କରୁଛନ୍ତି, ସେସବୁ ଆମେ ଚାହିଁବୁ ସେ ଯେଉଁ ଶ୍ଲୋକ ବା ଅଷ୍ଟକ ଭିତରୁ ମହାପ୍ରଭୁଙ୍କ ଦର୍ଶକ ଆପଣଙ୍କ ପାଖରୁ ଏ ଶୁଣିବା ପାଇଁ ଚାହୁଁଛନ୍ତି, ସେଇ ସବୁ କଥା ଗୁଡ଼ା କହିପାରିବେ? ଏ ଭଲ ଶୁଭେ ନାହିଁ, ମାନେ ମହାପ୍ରଭୁ ଜଗନ୍ନାଥଙ୍କର ଅଷ୍ଟକ ହଉ ବା ଶ୍ଲୋକ ହଉ, ଟିକେ ଦର୍ଶକ ଚାହୁଁଛନ୍ତି ଆପଣଙ୍କ ପାଖରେ ଶୁଣିବା ପାଇଁ ଓଡ଼ିଆରେ, ଟିକେ ଗାଇକି ଶୁଣିପାରିବ ଇଚ୍ଛା କେନ ଆସ୍ତେ ଖାମ୍ନ। कदाचित कालिंदे तथा विपिन संगीत तरलो मुदाधीरी नारी तथा न कमला स्वादन थुप रमाशंभो प्रम पति कनेशार्चित पदो जगानाथ स्वामी नयन फतगा मे भव तुमे ହଉଛି ସଭିଏ ଦିନମ ଶିର ଶିକ୍ଷିକି ପିଚ୍ଚାମ କତି ତତେ ସୁଖୁଳମ ନେତନ୍ତେ ସାଚବ କଦାକ୍ଷ ବିରଧତେ ସଦା ଶ୍ରୀମଦ ବୃନ୍ଦାବନ ବସତି ଲୀଳା ପରିଚୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଏ ଯେଉଁ ମନ୍ତ୍ର, ଏ ଯେଉଁ କେତେ ଆତ୍ମସନ୍ତୁଷ୍ଟି ଦେଉଛି ଆପଣଙ୍କୁ, କେତେ କ'ଣ ଏ ଯେଉଁ ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମୀ ଭବ ତୁମେ, ଏ ଯେଉଁ କଥା କେତେ ଆତ୍ମସନ୍ତୋଷ ଦେଉଛି ଆପଣଙ୍କୁ, ନୀଳାବତୀ ଦାସୀକୁ କେତେ ଆତ୍ମସନ୍ତୋଷ ଦେଉଛି। ହଁ,
আমি প্রতিদিন এই ছাগলের দাস্তে খাম না ছাগলের স্তোত্রাম পড়ছ এ বহু সুন্দর এই তাকে প্রতিদিন প্রতিদিন এই পাঠ কীর্তনের এই গুরু পাই গুরু নিত্যানন্দ শ্রী চৈতন্য মহাপ্রভু শ্রীকৃষ্ণ চৈতন্য মহাপ্রভু তারপরে বলদেব ও জগন্নাথ পাই রাধা কৃষ্ণ ও ধাম সব কতে কতে পাত পুঁধিব তেবে এমিতি কৃষ্ণ সন্তুষ্ট হেবে আমি তাঁকর নাম রূপ গুণ লীলা সব এ কীর্তন করিব কৃষ্ণ সন্তুষ্ট হেবে আমি বি সন্তুষ্ট হেব। আচ্ছা ম্যাডাম, শেষ কথা জানিবা পাই চাই, আপন আজকাল দেখুতে যে ব্যস্ত বহুল জীবন ভিতরে মানুষ কেতে ভগবান কু ভুলি যাচ্ছি তো মানুষ মানুষ কু বি ভুলি যাচ্ছি, যেমনে এমিতি হচ্ছে আমার সংস্কৃতি পরম্পরা কলা এ বিষয়ে বি লোক আজকাল বহু কিছু জাঁপারুনা কেন সময় পাখার সময়ের অভাব দেখা দিয়েছি। আপনার কিন্তু সবু ছাড়ছেন, দেশ ছাড়ছেন, ঘর দ্বার বন্ধু পরিবার সবু ছাড়ছেন, ভগবান এবং শ্রীকৃষ্ণ প্রেমরে পড়ছেন, যেটিকি কহিলেন মহাপ্রভুঙ্কর সেই চকা চকা আখি আপনার বাঁধি পকাইলে এবং সেবা করার সুযোগ দেলে, যেটার কি আপনার আত্মসন্তোষ মিলছে। এই যে লোক মানে রহলে সেমানে আপনার কোন বার্তা রহব, কোন এমনি রহব যে কি মহাপ্রভুঙ্ সেবার সেমানে জড়িত হয়েছে কোন কই বি লোক খোঁজ। হ্যাঁ, সে এ সময় অভাব এ কিছু নাই, কারণ লোক লোক এ টিভি দেখিবা পায় আর সব এ ভালো খাইবা পায় সব সময় পৌঁছান্তে না, খালি এ সে এ লোক তাঁকর সংস্কার নাই, সে মানে অনুভব করে না, সে সব কিছু অনিত্য, সেতে সেতে পয়সা পাইবে আর ইন্দ্রিয় সুখ সব নষ্ট হয়েছিল আর পরে কেবল দুঃখ পাইবে, কারণ কিছু রইব না, কিন্তু আত্মা আমি শিব আত্মা আর ভগবান জগন্নাথ আমার সম্পর্ক নিত্য হতে আর সেতে তাঁকর ভক্তি করিব সেবা করিব তাঁকর নাম কীর্তন করিব এটা নিত্য হতে এটা ভক্তি নিত্য এটা আত্মা পাখে রহব আর এমিতি আনন্দ সব পেলে অধিকা হয়েছিব, সরি ভক্তি করিব আনন্দ অধিকা হয়েছিব, হ্যাঁ ভক্ত মানে নিশ্চয় বি দুঃখ পাইবে পায়া তৃষ্টি এমিতি কিন্তু ভিতরে আনন্দ পাইবে, ভক্ত মানে ভিতর পাহাড়ে তীক্ষ ছিব দুঃখ ছিব কিন্তু ভিতরে সেমানে আনন্দ পাইবে, আর সে সংসারে সংসার করিব লোক পাহাড়ে এমিতি ভাবিব সে মানে সুখ পাইবে, বহু জিনিস অছে ভাল স্ত্রী স্বামী এটা সব থিব কিন্তু ভিতরে দুঃখ পাচ্ছে, কিন্তু সে মানে কুহতি নাই বাহারে খালি হসুছাতে কিন্তু ভিতরে দুঃখ থিব। বহু বহু ধন্যবাদ লীলাবতী দাসী ম্যাডাম, আমি দেখুছিল যে আমার অর্গসনী তরফে আপনার আউথরে স্বাগত, মানে হরে কৃষ্ণ জয় জগন্নাথ হরে কৃষ্ণ। আমার সহ থিলে সুদূর ইউরোপর আসি যে পাখাপাখি দশ রু ঊর্ধ্ব বর্ষ ধর এ মহাপ্রভু সেবার জড়িত থাকা লীলাবতী দাসী সহ আমি কথা হচ্ছিল, সে কুলে কি ভগবান মানুষ সংসার করছেন সবু উপরে বাহারে দেখা হওয়া সুখ, কিন্তু ভগবান প্রেম এবং সেবার যে সুখ থাকে তা আত্মা অন্তর ভিতরে থাকে, তেণুকর আজিকালি মানুষ সমাজ ভগবান প্রেম সহ ঘর সংসার এবং ভগবান কিভাবে আপনাইবে সেপ্রতি দৃষ্টি দেওয়া দরকার, এবং মহাপ্রভু জগন্নাথ করুণ লাভ করা গেলে এসবু আপনার পড়ব এবং সংস্কৃতি পরম্পরা কু বজায় রক্ষা পড়ব। বালেশ্বর খন্তাপড়ার ক্যামেরা পর্সন জ্ঞানরঞ্জন দাস, প্রকাশ মহান্তি, অর্গস নিউজ।